ଆଜି ଗଇଠା ପିଠା ହବ। ସୁଜି ପଡ଼ୁଛି କହିଲା ସୁଜିରେ ଜନ୍ତା ଆଣିକିରି କ'ଣ କରିବା ଗଇଠା ପିଠା ହେଉଛି ସୁଜିରେ ଜନ୍ତା ଏଇଟା ଖାଲି ହେଇଗଲେ ଜଲ୍ଦି ସରିଯିବ ନା। ଏଇନା ଫୁଟା ନା ଅଦା ମରିଚ ଛେଚା ସବୁ ପକେଇଦେବା। ପିଠା ସବୁ ପକେଇଦେଲି। କ୍ଷୀର ପକେଇଦେବା। ଚିନି ପକେଇଦେବା। ନଡ଼ିଆ କୋରା ପକେଇଦେବା। ସୁଜି ଟିକେ ପକେଇଦେବା। ସୁଜି ପକେଇଲେ କ'ଣ ହବ? ସୁଜି ପକେଇଲେ ମଣ୍ଡା ହବ। ଗୋଳେଇକିରି ପକେଇଲେ ହବ, ନହେଲେ ମଣ୍ଡା ହେଇଯିବ। ଆଉ ଟିକେ ଫୁଟିଯାଉ କାଢ଼ିଦେବି ଆଉ ବନ୍ଦ କରିଦେବା। ତସଲାରେ ବାହାର କରିଦେବା।